ସିମେଇ ଉପମା କେମିତି ପ୍ରସ୍ତୁତ କରନ୍ତି ଚାଲନ୍ତୁ ଦେଖିବା। ମୁଁ ଏଠି ପରିବା କାଟିକି ରଖିଛି। ତାପରେ କଡ଼େଇ ବସିଦେବା, କଡ଼େଇରେ ତେଲ ଦେଇଦେବା। ତାପରେ 1 ଚାମଚ ଜିରା ଦେଲି, 2ଟି କଞ୍ଚା ଲଙ୍କା କାଟିକି ମୁଁ ଦେଇଥିଲି। ଯଦି ଛୋଟ ଛୁଆ ଖାଇବାର ଥାଏ ନା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ପିଆଜ କଟା ହେଇକି ରଖିଥିବା ତାକୁ ପକାଇଦେବା। ପକାଇଦେଲା ପରେ ପିଆଜ ଟିକେ ଟିକେ ଲାଲ ହେଲେ ପିଆଜକୁ ଜମା ବେଶୀ ଇଏ କରିବେନି, ପୋଡ଼ିଯିବ। ତାପରେ ଗାଜର ପକାଇଦେଲି, ତାପରେ ପୋଟଳ ପକାଇଦେଲି। ପୋଟଳ ପକାଇ ସାରିବା ପରେ ମୁଁ 1 ଚାମଚ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଥିଲି, ହଳଦୀ ଗୁଣ୍ଡ 1 ଚାମଚ ଦେଇଥିଲି। ଭଲ ଭାବେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେବା, ମଝିରେ ମଝିରେ ପିଠି କାଟିଆ ମାରୁଥିବା ଯେ ତଳେ ଲାଗିବ ନାହିଁ ପରିବା ଆମର। ଭଲ ଭାବେ ମିକ୍ସ କରିଦେଲି। ତାପରେ ଏଠି ମୁଁ ଢାଙ୍କିଦେଲି କିଛି ସମୟ ପାଇଁ, ଭଲସେ ସିଝିଯିବ ବୋଲି ପରିବା। ଏଠି ଦେଖନ୍ତୁ ପରିବା ଆମର ଭଲ ଭାବେ ସିଝି ଯାଇଛି। ସେପଟେ ମୁଁ ସିମେଇକି ଆଗେ ଭାଜି ଦେଇକି ଗୋଟେ ଜାଗାରେ ଗରମ ପାଣିରେ ଫୁଟେଇ ଦେଇଥିଲି, ଗୋଟେ ଜାଲିରେ ଛାଙ୍କି ଦେଇଥିଲି। ତାପରେ ପରିବା ଉପରେ ପକାଇଦେବା, ଦେଇକି ଭଲ ଭାବେ ମିକ୍ସ କରିବା। ମିକ୍ସ କରିସାରିବା ଦେଖନ୍ତୁ ଏଠି ଆମର ସିମେଇ ଉପମା ପ୍ରସ୍ତୁତ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିତ କରିବେ।